ବିଜେଡି ସରକାରରେ ଧନୀ ହାତେଇଲେ ରାସନ କାର୍ଡ, ଗରିବଙ୍କ ମସିହା ଦାବି କରନ୍ତି ନବୀନ ପଟ୍ଟନାୟକ। କେନ୍ଦ୍ରରୁ ଆସୁଥିବା ମାଗଣା ଚାଉଳକୁ ଦଳୀୟ ଆଧାରରେ ଧନୀ ଲୋକଙ୍କୁ ବାଣ୍ଟୁଥିଲେ। ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିବା ପରେ ଖୋଲିଲା ବିଜେଡି ସରକାରର ପୋଲ। ଯୋଗ୍ୟ ହିତାଧିକାରୀ ରହିବେ, ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, ବହୁତ ଧନୀ ଲୋକ ବିଜେଡି ଲୋକଙ୍କୁ ଧରାଧରି କରିକି ତା ଭିତରେ ପଶି ଯାଇଛନ୍ତି, ସେଇଟା କଟିବ। ଆଜ୍ଞା, ଗରିବଙ୍କ ଚାଉଳ ଲୁଟୁଥିଲେ ଭୁବନେଶ୍ୱର ତୃତୀୟ ମହଲାରୁ ଚାଲୁଥିବା ବିଜେଡି ସରକାର। ନବୀନଙ୍କ ଜାଣତରେ ସବୁ ଘଟୁଥିଲା, ଏବେ ଯୋଗ୍ୟ ହିତାଧିକାରୀଙ୍କୁ ଚାଉଳ ମିଳିବ କହିଲେ ମନ୍ତ୍ରୀ। ଚାଉଳ ପ୍ରସଙ୍ଗକୁ ନେଇ ସରଗରମ ବିଧାନସଭା, ଗୃହରେ ଉତ୍ତର ରଖି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯୋଗାଣ ମନ୍ତ୍ରୀ। ଚାଉଳ ଦୁର୍ନୀତିର ସମ୍ରାଟ ସାଜିଥିଲେ କିଛି ବିଜେଡି ସମର୍ଥିତ ଡିଲର, ଲୋକଙ୍କ ଚାଉଳକୁ ବାଟମାରଣା କରି ବିଜେଡିକୁ ଦେଉଥିଲେ ଟଙ୍କା। ନିର୍ବାଚନ ସମୟରେ ତତ୍କାଳୀନ ସରକାରଙ୍କ ପାଇଁ ଟଙ୍କା ବାଣ୍ଟୁଥିବାର ସଙ୍ଗୀନ ଅଭିଯୋଗ ବିଧାନସଭାରେ ଆସିଛି। ଖୋଦ ଯୋଗାଣ ମନ୍ତ୍ରୀ ଏଭଳି ଅଭିଯୋଗ ଆଣି କହିଛନ୍ତି ଦୁର୍ନୀତିଖୋର ଡିଲରଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଇଲେକ୍ସନ ସମୟରେ ଟଙ୍କା ସେଇମାନେ ହିଁ ବାଣ୍ଟିଲେ, ସେଇମାନେ ବାଣ୍ଟିଲେ, ତେଣୁ ତାଙ୍କ ଉପରେ ଆକ୍ସନ ନିଆଯିବ। ଯିଏ ଦୁର୍ନୀତି କରିବ, ଯିଏ ଲୋକମାନଙ୍କୁ ଠିକ୍ ଭାବରେ କଞ୍ଜୁମରମାନଙ୍କୁ ଦେବ ନାହିଁ, ଆକ୍ସନ ନିଆଯିବ, ନୂଆ କଞ୍ଜୁମର ତା ଜାଗାରେ ଆମେ ଆପଏଣ୍ଟମେଣ୍ଟ କରିବୁ। ସେପରି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ମନ୍ତ୍ରୀ ଆହୁରି କହିଛନ୍ତି ଧନୀ ଲୋକ ବିଜେଡି ନେତାଙ୍କ ଜରିଆରେ ହାତେଇଛନ୍ତି ରାସନ କାର୍ଡ, ଆମ ବିଭାଗ ଭୂତ ହିତାଧିକାରୀ ଏବଂ ଧନୀ ଲୋକଙ୍କୁ ରାସନ କାର୍ଡରୁ ବାଦ ଦେଉଛନ୍ତି, ଗରିବ ଲୋକଙ୍କୁ ବାଦ ଦିଆଯାଉନି କି ଯିବ ନାହିଁ। ବର୍ତ୍ତମାନ ରାଜ୍ୟରେ 16,27,932 ଜଣ ଭୂତ ରାସନ କାର୍ଡଧାରୀଙ୍କୁ ଚିହ୍ନଟ କରାଯାଇଛି। ସରକାର ଇ KYC ଲାଗୁ କରି ଅନ୍ୟ ଅଯୋଗ୍ୟ ହିତାଧିକାରୀ ନାଁ କାଟିବାକୁ ଯୋଜନା କରିଛନ୍ତି। ବର୍ତ୍ତମାନ ପରିସ୍ଥିତି ଏଭଳିଆ ଅଛି ଯେ ଅନେକ ଭୂତ ରାସନ କାର୍ଡଧାରୀ ବି ଅଛନ୍ତି, ଭୂତ ନେଉଛି ଜଣାପଡ଼ୁନାହିଁ। ମୁଁ ଜାଣିବା ପାଇଁ ଚାହୁଁଛି ଯେ ଏଭଳିଆ ଭୂତ ରାସନ କାର୍ଡଧାରୀ କେତେ ଅଛନ୍ତି, ସେମାନଙ୍କୁ କାଟିବେ କି, ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଯେଉଁମାନଙ୍କୁ ବିଭିନ୍ନ ଆକ୍ରୋଶ ରଖି ତାଙ୍କୁ ସେଥିରେ ଯୋଡ଼ା ଯାଇନାହିଁ, ତାଙ୍କୁ ଯୋଡ଼ିବା ବ୍ୟବସ୍ଥା, ଏବଂ ଅନେକ ପୁଅ ବଡ଼ ହେଲା ପରେ ତାଙ୍କର ପରିବାର ଭିତରେ ଭାଗ ବି ହେଇଛି, ଅଲଗା ପରିବାର ହେଲେଣି, ନୂଆ ବୋହୂମାନେ ଆସିଲେଣି, ତେଣୁ ସେଇ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି ତାଙ୍କୁ ଯୋଡ଼ିବା, ଏବଂ ଯେଉଁମାନେ ଭୂତ ରାସନ କାର୍ଡଧାରୀ ଅଛନ୍ତି ସେମାନଙ୍କୁ କାଟିବା, ଏ ବ୍ୟବସ୍ଥା ଅତି ଶୀଘ୍ର କରିବେ କି। 16,27,932 ଜଣ ଡିଟେକ୍ଟ ହୋଇଛନ୍ତି, ସେ ଜାଗାରେ ନୂଆ ମଧ୍ୟ ଯେଉଁମାନେ ଆପ୍ଲାଏ କରିଥିଲେ ତାଙ୍କୁ ଦିଆଯାଉଛି, ସେ ପ୍ରକ୍ରିୟା ଚାଲିଛି। ମୁଁ ପୁଣି ଥରେ କହୁଛି ଯେ EKYC ପ୍ରକ୍ରିୟାରେ ବର୍ତ୍ତମାନ ଆମେ ଏଟା ଲାଗୁ କରିବୁ, ତୁରନ୍ତ ଲାଗୁ ହୋଇଯିବ। ଲାଗୁ ହେଲା ପରେ ପୁରା ସ୍କାନିଂ ହୋଇଯିବ, ଯେଉଁଠି ଅଯୋଗ୍ୟ ହିତାଧିକାରୀ ଥିବେ ଅଟୋମେଟିକାଲି କଟିଯିବେ, ଆଉ ଯୋଗ୍ୟ ହିତାଧିକାରୀଙ୍କୁ ଆମେ ସାମିଲ କରିପାରିବୁ। ସେପଟେ ଉପାନ୍ତ ଓ ପାହାଡ଼ିଆ ଅଞ୍ଚଳର ଲୋକଙ୍କ ଗାଁରେ ପହଞ୍ଚିବ ଚାଉଳ, ଏନେଇ ବିଧାନସଭାରେ ଘୋଷଣା କରି ମନ୍ତ୍ରୀ କହିଛନ୍ତି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଯାଇଛି, ଯେଉଁଠି ଲୋକେ ଦୂର ସ୍ଥାନକୁ ଯାଉଛନ୍ତି ଚାଉଳ ପାଇଁ ସେଠି ତାଙ୍କ ନିଜ ଗାଁରେ ହିଁ ଚାଉଳ ଯୋଗାଇ ଦିଆଯିବ। ସେପରି ଯେଉଁମାନେ ପଞ୍ଚାୟତ ଅଫିସ୍ ଆସିପାରୁନାହାନ୍ତି ସେମାନଙ୍କୁ ଘରେ ଚାଉଳ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଛି। ବୟସାଧିକ କାରଣ ଯୋଗୁଁ ଟିପ ଚିହ୍ନ କାମ କରୁନଥିବା ହିତାଧିକାରୀଙ୍କ ପାଇଁ ସ୍ୱତନ୍ତ୍ର ଆପ୍ ଆସିବ, ତାକୁ ଇନକ୍ୱାରି କରି ଦେଖିବୁ ଯେ ଫଲ୍ସ କାର୍ଡକୁ ଡିଟେକ୍ଟ କରିବୁ, ସେତେବେଳେ ସେମାନଙ୍କ ପାଇଁ ଆଉ ଗୋଟିଏ ଆପ୍ର ବ୍ୟବସ୍ଥା ଆମେ ଚିନ୍ତା କରୁଛୁ କରିବା ପାଇଁ। ଘରେ ଥାଇକରି ସେ ଆପ୍ଟାକୁ ସେ ବ୍ୟବହାର କରିବେ, ଯାହାଫଳରେ ସେ ନ ଆସିଲେ ମଧ୍ୟ ଆମେ ତାଙ୍କ କଥା ବିଚାର କରିପାରିବୁ, ତାଙ୍କର କାର୍ଡରୁ ନାଁ କଟିବ ନାହିଁ। ଅନ୍ୟପଟେ ବରିଷ୍ଠ ସାମ୍ବାଦିକ ଏଭଳି ଘଟଣାକୁ ନେଇ କ'ଣ କହୁଛନ୍ତି ଶୁଣନ୍ତୁ। BPL ଟାଲି ହେଉନି, ଟାଲି ହେଉନି, ତାଙ୍କୁ ପୁଣି ତହସିଲ ଅଫିସ୍ ପଠାଇ ଦିଆଯାଉଛି, କ'ଣ ନନ୍ BPLରେ ତାଙ୍କୁ ସର୍ଭେ କରି ତାଙ୍କୁ କରିବା ପାଇଁ, ଯେଉଁଟାକି ମାସ ମାସ ଲାଗିଯାଉଛି, ସିଏ ପୁଣି RIକୁ ଯାଉଛି, RI ସର୍ଭେ କରି ରିପୋର୍ଟ ଦେଉଛନ୍ତି, ତାଙ୍କର BPL ବାବଦକୁ ସବ୍ କଲେକ୍ଟର ଅଫିସ୍ ଗଲା ପରେ BPL ମିଳୁଛି। ମାନେ ସେ କାର୍ଡ଼, ଯେଉଁ BPL କାର୍ଡ଼ ସେମାନଙ୍କୁ ଯେଉଁ କାର୍ଡ଼ ଥାଇକରି ଇସ୍ୟୁ କରାଯାଇଛି, ସେ କାର୍ଡ଼ ମାନେ ଏବେ ସେମାନେ ହିଁ କହୁଛନ୍ତି ଜାଲ। ରାସନ କାର୍ଡ଼ରେ ଭୂତ ହିତାଧିକାରୀଙ୍କୁ ନେଇ ବାଚସ୍ପତି ମନ୍ତ୍ରୀଙ୍କୁ କହିଥିଲେ ଏହି ସମସ୍ୟା ସମସ୍ତ ନିର୍ବାଚନ ମଣ୍ଡଳୀରେ ରହିଥିବାରୁ ତୁରନ୍ତ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉ। ଜୟପୁରରୁ ରଞ୍ଜନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସୀମା ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।